ଜୟ ଗୋମାତା। ଆସନ୍ତା 14 ସେପ୍ଟେମ୍ବର ସକାଳ 10 ଘଣ୍ଟିକାରେ ମର୍ଚିକୋଟ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଗୋ ସୁରକ୍ଷା ମହାସମାବେଶ ଆନ୍ଦୋଳନ ହେଉଛି। ଆଉ ସମସ୍ତ ଗୋସେବକ ମାନଙ୍କୁ ଅନୁରୋଧ, ଆସିକି ଆପଣ ମର୍ଚିକୋଟ ଛକଠାରେ ସକାଳ 10 ଘଣ୍ଟିକା ସମୟରେ ପହଞ୍ଚିବେ। ଗୋମାତାଙ୍କ ସୁରକ୍ଷା ଆଉ ନୂଆ ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ସରକାରଙ୍କୁ ଆମେ ମାର୍ଚ୍ଚ 21ରେ ଶାନ୍ତିପୂର୍ଣ୍ଣ ଭାବେ କରିଥିଲେ। ଏଇଟା ପୁଣି ଏକ ଚେତାବନୀ ଯାଉଛି। ଯଦି ଏଟାକୁ ସରକାର ପାରିତ ନ କରନ୍ତି କିମ୍ବା ଅଣଦେଖା କରନ୍ତି, ଆଗାମୀ ଦିନରେ ସାରା ରାଜ୍ୟ ବନ୍ଦ ଡାକରା କରାଯିବ ବୋଲି ଆମେ ସମସ୍ତେ ଶ୍ରୀ ଜଗନ୍ନାଥ ଧାମ ପାଖରୁ ଗୋଟେ ଆନ୍ଦୋଳନ ଆରମ୍ଭ କରୁଛୁ, ଯେଉଁ ଆନ୍ଦୋଳନ ହେଇକି ସାରା ଓଡ଼ିଶା ଯାକ ତୀବ୍ର ହେବାକୁ ଯାଉଛି। ଯେହେତୁ ସରକାର ଯଦି ଆମର ଯେଉଁ ଗୋ ସଂରକ୍ଷଣ ଆଇନ ପାଇଁ ଯେଉଁ ବିଲ୍ ପାସ୍ ହେଇଛି ପାରିତ ନ କରାଯାଉଛି, ଏହାର ଆମେ ତୀବ୍ର ବିରୋଧ କରୁଛୁ ଓ ତୀବ୍ର ଆନ୍ଦୋଳନ ମଧ୍ୟ ଆଗାମୀ ଦିନରେ କରିବୁ, ଯାହାଫଳରେ ସରକାରକୁ ମାନିବାକୁ ପଡ଼ିବ ଯେ ସରକାର ରହିନାହିଁ। ଆପଣମାନେ ସନାତନ ସହିତ ଯିଏ ବି ଲାଗିଛି, ସେମାନଙ୍କୁ ଆପଣମାନେ ଦେଖିଛନ୍ତି। କଂଗ୍ରେସର 70 ବର୍ଷର ଶାସନ ମ୍ୟୁଜିୟମରେ ଅଛି। ବିଜେଡିର 24 ବର୍ଷର ଶାସନ ଏହି ପରିକ୍ରମା ପ୍ରକଳ୍ପରେ ଖାଇଥିଲା, ସରିଯାଇଛି। ଭଲରେ ବୁଝେଇ ଦଉଛି, ବୁଝିଯାଅ। ଧର୍ମକୁ ରକ୍ଷା କରିବା ପାଇଁ ଆଗକୁ ଆସ। ସରକାର ଆସିବେ ଯିବେ, ପୋଷ୍ଟ ତୁମେ ଆଜି ଅଛ, କାଲି ଚେଞ୍ଜ ହେଇଯିବ। ହେଲେ ମରିଗଲେ କମ ସେ କମ ଚିତ୍ରଗୁପ୍ତକୁ କହିପାରିବ ଯେ ମୁଁ କଳି ଯୁଗରେ ଗୋଭକ୍ତ ମାନଙ୍କ ପାଇଁ କିଛି କରିଥିଲି ଆଉ ଜଗନ୍ନାଥଙ୍କ